ରାଜ୍ୟରେ କମିଛି ତାତି, ଆରମ୍ଭ ହୋଇଛି ମୌସୁମୀ ବର୍ଷା, କିନ୍ତୁ ପ୍ରବଳ ଗରମ ଗୁଳୁଗୁଳି ବେଳେ ଅସ୍ତବ୍ୟସ୍ତ ହେଉଥିଲା ଜନଜୀବନ, ଆଉ ଏଥିରୁ ବାଦ ପଡ଼ିନଥିଲେ ପଶୁପକ୍ଷୀ। ଆମେ କହୁଛୁ ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ବ୍ଲକ ବିରାଶାଳ ଗାଁ ପାତ୍ର ସାହିରେ ଥିବା ଆମ୍ବ ବର ତେନ୍ତୁଳି ଗଛର ଏକ ଛୋଟ ତୋଟାରେ ରୁହନ୍ତି ପ୍ରାୟ 4000 ବାଦୁଡ଼ି, କିନ୍ତୁ ଖରା ଗରମରେ ଏମାନଙ୍କର ଅବସ୍ଥା ନ କହିଲେ ଭଲ। ପ୍ରବଳ ଗ୍ରୀଷ୍ମ ପ୍ରବାହରେ କିଛି ଦିନ ମଧ୍ୟରେ ଶହ ଶହ ବାଦୁଡ଼ିଙ୍କ ମୃତ୍ୟୁ ହୋଇଥିବା କହିଛନ୍ତି ଗ୍ରାମବାସୀ। ବାଦୁଡ଼ି ବର୍ତ୍ତମାନ ଯେଉଁ ଭଳିଆ ଦୁଃଖ ଭୋଗୁଛନ୍ତି, ସଂସାରରେ ଆତ୍ମା କାନ୍ଦୁଛି କହିବାକୁ ଗଲେ, କାହିଁକି ନା ଇଏ ଗୋଟେ ପକ୍ଷୀ, ନିରୀହ ପକ୍ଷୀ, ଇଏ କାହାର କିଛି କେବେ ଖରାପ ଚିନ୍ତା କରେନି। ପାରା ଧାନ ଫାନ ଖାଇଯିବେ, କାହୁ ଖରାପ ବ୍ୟବହାର, ଖରାପ ଧାନ ଫାନ ଅନ୍ୟ ଜିନିଷ କ୍ଷତି କରିବେ, କିନ୍ତୁ ଇଏ ବାଦୁଡ଼ି କାହାର କ୍ଷତି କରିବେନି। ଇଏ ସନ୍ଧ୍ୟା 6ଟାରେ ଯିବେ, ରାତି 4ଟାରେ ଆସିବେ, ବେଳା ବେଳା ଧରିକି ଆସିବେ, କିନ୍ତୁ ସରକାର ବର୍ତ୍ତମାନ ତା ପ୍ରତି କିଛି ପଦକ୍ଷେପ ନେଉନାହାନ୍ତି, ଯାହାଫଳରେ ବାଦୁଡ଼ି ବର୍ତ୍ତମାନ ଆମେ ଦେଖୁଥିଲୁ, ହିସାବ କରୁଥିଲୁ 4000 ବାଦୁଡ଼ି ଥିଲେ, ବର୍ତ୍ତମାନ ଆଉ 200-300 ବାଦୁଡ଼ି ଅଛନ୍ତି। ଏ ଗଛ ମୂଳରେ ବାଛୁଡ଼ି ଗନ୍ଧ ହେଉଛି, ଠିଆ ହେଉନି ବାଦୁଡ଼ି। ଆଜି ଆମ ବାପା ଗୋସିଆ ବା କହନ୍ତି 200 ବର୍ଷ ହେଲା, ଆମ ପିଲା କାଳରୁ, ଆମ ଜାଣିବା କାଳରୁ ଆମେ ଦେଖି ଆସୁଛୁ ଯେ ବାଦୁଡ଼ି ଏଇଠି ଅଛନ୍ତି, ଆଉ ତାପରେ ଆମେ ତ ଆସିକି ଏତିକି ବର୍ଷ ହେଲା ବି ଦେଖୁଛୁ ବାଦୁଡ଼ି ଅଛନ୍ତି, ଆଉ ଖରାଦିନରେ ତାଙ୍କର ଏଇ ପିଇବା ସୁବିଧା ନାହିଁ ବୋଲି ବାଦୁଡ଼ି ସବୁ ମରିମରା ଯାଉଛନ୍ତି, ଆଉ କ'ଣ ହବା, ସାର ଯାହା କିଛି କରିବେ ତାଙ୍କୁ ବଞ୍ଚେଇବା ସୁବିଧା କରିବେ ଆଉ। ପ୍ରତିଦିନ ଶହ ଶହ ବାଦୁଡ଼ିଙ୍କ ମୃତ୍ୟୁ ହେବାରୁ ମୃତଦେହରୁ ଦୁର୍ଗନ୍ଧ ବାହାରୁଛି, ସ୍ଥାନୀୟ ଅଞ୍ଚଳରେ ରହିବା ମୁସ୍କିଲ ହୋଇ ପଡ଼ୁଛି। କେବଳ ସେତିକି ନୁହଁ, ଏପରି ବାରମ୍ବାର ଘଟିଲେ ବାଦୁଡ଼ି ବଂଶ ଲୋପ ପାଇଯିବାର ଆଶଙ୍କା ଦେଖାଦେଇଛି। ମୁଁ ଆସିଲା କାଳଠୁ ଦେଖୁଛି ଏଠି ବାଦୁଡ଼ି ରହିଛନ୍ତି, ଆଉ ଏଇ ଖରାଦିନ ହେଲା ମାତ୍ରେ ବାଦୁଡ଼ି ପାଣି ସୁବିଧା ପାଉନାହାନ୍ତି, ବନ ବିଭାଗ ଯଦି ସାହାଯ୍ୟ କିଛି କରନ୍ତି ତାହେଲେ ମୋର କାଉ କୁକୁର ବି ପଡ଼ିଲା ମାନେ ଖାଇଦେଉଛନ୍ତି, ନେଇଯାଉଛନ୍ତି, ଏମିତି ସବୁବେଳେ ଇଏ କରୁଛନ୍ତି। ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ କାରଣରୁ ବାଦୁଡ଼ି ବଂଶ ଲୋପ ପାଇବାକୁ ବସିଥିବା ବେଳେ ବନ ବିଭାଗ ଏନେଇ କ'ଣ ପଦକ୍ଷେପ ନେଉଛି ତାହା ଦେଖିବାକୁ ବାକି ରହିଲା। ଢେଙ୍କାନାଳ ପରଜଙ୍ଗରୁ ସୂର୍ଯ୍ୟକାନ୍ତ ବେହେରାଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।